ଖାଉଟିଙ୍କ ପେଟରେ ଲାତ ହୁ ହୁ ହୋଇ ବଢ଼ୁଛି ପରିବା ଦର। ବଜାରରେ ପରିବା କିଣିବା ପୂର୍ବରୁ ଗ୍ରାହକଙ୍କୁ ଦୁଇଥର ଭାବିବାକୁ ପଡ଼ୁଛି। ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ କାରଣରୁ ଏପରି ସମସ୍ୟା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ ଓ ବ୍ୟବସାୟୀ। କେଇ ମାସ ପୂର୍ବରୁ କୋବି ଟମାଟୋ ଶସ୍ତାରେ ବିକ୍ରି ହେଉଥିବା ବେଳେ ଏବେ ଦର ଆକାଶ ଛୁଆଁ ହୋଇଛି। ଚାଷୀମାନଙ୍କ ପ୍ରତି ଅବହେଳା ଯୋଗୁଁ ସ୍ଥିତି ଏପରି ହୋଇଥିବା କହିଛନ୍ତି ବ୍ୟବସାୟୀ। ଶୀତଳ ଭଣ୍ଡାର ନାହିଁ, ଆମ ଆଠ ଗଡ଼ ସବ୍ ଡିଭିଜନ ଭିତରେ କେଉଁଠି ଶୀତଳ ଭଣ୍ଡାର ନାହିଁ। ଲୋକମାନେ କେମିତି ପରିବାପତ୍ର ରଖିବେ, କେମିତି ଆଳୁ ରଖିବେ, ପିଆଜ ରଖିବେ, ବାଇଗଣ ରଖିବେ, ସାରୁ ରଖିବେ, ଯେକୌଣସି ଜିନିଷ ପନିପରିବା କେଉଁଠି ଶୀତଳ ଭଣ୍ଡାର ତ ନାହିଁ। ତା ପାଇଁ କ'ଣ କରାଯିବ, କ'ଣ ସରକାରଙ୍କର କ'ଣ ପଦକ୍ଷେପ ନେଉଛନ୍ତି? କିଛି ନାହିଁ। ଆଉ ଏ ସରକାର ରହିକି କ'ଣ, ନ ରହିକି କ'ଣ? ତାଙ୍କରି ସାତ ପୁରୁଷ ଉଦ୍ଧାର ହେଉଛି, ଏକୋଇଶ ପୁରୁଷ ଉଦ୍ଧାର ହୋଇଯାଉଛି। ଚାଷୀ ପାଇଁ କିଛି ନାହିଁ, ଏ ହେଉଛି ଆଜ୍ଞା ଚାଷୀ ବି ନାହିଁ। ଯଦି ଆପଣ ଯେଉଁ ରଣଦେବ ସ୍ୱାଇଁ ହେଉଛନ୍ତି, ଆମର ହେଉଛନ୍ତି କୃଷିମନ୍ତ୍ରୀ, କୃଷିମନ୍ତ୍ରୀ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁନି। ସାର ରେଟ୍ ବଢ଼ିଲା, ଔଷଧ ରେଟ୍ ବଢ଼ିଲା ଆଜ୍ଞା, ଚାଷୀମାନେ ମଲେ ଆଜ୍ଞା। ସେଥିପାଇଁ କୃଷିମନ୍ତ୍ରୀ କିଛି ତାଙ୍କ ପାଇଁ ବ୍ୟବସ୍ଥା କରୁନି ଆଜ୍ଞା। ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ଖାଲି ଦରମା ବଢ଼ାଉଛନ୍ତି, ଚାକିରିମାନଙ୍କ ଚାକିରି ଦରମା ବଢ଼ାଉଛନ୍ତି। ସେତେ ଗରିବମାନେ ମଲେ ଚାଳ ଟଙ୍କାଟେ ଦେଲେ ଲୋକମାନେ ଖଟିବାକୁ ଡାକିଲା, ଯଦି ଲୋକ କହୁଛନ୍ତି ଆମେ ଖଟିବାକୁ ଯିବୁନି। ଖୋଦ ରାଜ୍ୟ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ଚଢ଼ା ଦରରେ ପରିବା ବିକ୍ରି ହେଉଥିବାରୁ ମନ୍ତ୍ରୀଙ୍କ ଉପରେ ମଧ୍ୟ ଦୋଷ ଲଦିଛନ୍ତି ବ୍ୟବସାୟୀ। ଆଠଗଡ଼ ବ୍ଲକରେ ଶୀତଳ ଭଣ୍ଡାର ଏବେ ଭୂତ କୋଠି ପାଲଟିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ଏହାକୁ ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ, କିନ୍ତୁ ବିଜେଡ଼ି ଶାସନ ସମୟରେ ଚାଷୀ ମାରଣ ନୀତିର ଜ୍ୱଳନ୍ତ ଉଦାହରଣ ପାଲଟିଛି ଶୀତଳ ଭଣ୍ଡାର, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଆଠଗଡ଼ ଅଞ୍ଚଳର ଚାଷୀ। କାରଣ ଆଜ୍ଞା, ବନ୍ୟା ବାତ୍ୟା ହୋଇଗଲା, ଗଛ ସବୁ ମରିଗଲା, ଚାଷୀଙ୍କ ଘରେ କୌଣସି ପରିବା ପ୍ରଡକ୍ସନ୍ ନାହିଁ। ଆଠଗଡ଼ ଚାଷୀ ହେବ ଏନେ ମାନେ ଆଠଗଡ଼ ଚାଷୀ ହଇରାଣ ହରକତ ହେଉଛନ୍ତି। ଏଇଥିପାଇଁ ପଦକ୍ଷେପ ନିହାତି, ଏଇଟା ଶୀତଳ ଭଣ୍ଡାର ଆଠଗଡ଼ ପାଇଁ ଗୋଟେ କରିବା ନିହାତି ଆବଶ୍ୟକ। ହଁ, ସେମିତିକି ଲିମିଟ୍ ରେଟ୍ ରହିପାରନ୍ତା, କ'ଣ କରାଯିବ ଆଜ୍ଞା? ମାଲ୍ ତ ପ୍ରଡକ୍ସନ୍ ନାହିଁ, ଆଉ ସେଥିପାଇଁ ଆମେ ଆଉ କ'ଣ କରିପାରିବୁ? ଶୀତଳ ଭଣ୍ଡାର ଅଭାବରୁ ରାଜ୍ୟରେ କୃଷିମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଦେଖିଲେ ଖୋଦ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରୁ। ତେବେ ଚାଷୀ ଏବଂ ଗ୍ରାହକଙ୍କର ମତ, ଖୁବ୍ ଶୀଘ୍ର ରାଜ୍ୟ ସରକାର ଶୀତଳ ଭଣ୍ଡାର ଯୋଗାଇଦେଲେ ଚାଷୀ ଉପଯୁକ୍ତ ନ୍ୟାୟ ପାଇପାରିବ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।